ओडिशा गवर्नमेंट एम्प्लॉय न्यूज चैनल को आपण मानक स्वागत। तेबे आज आमे ए पार्ट रो की लास्ट पार्ट नंबर 4 ही जोड़ा की हमर लास्ट पार्ट आपनकर ओडिशा सरकारी सेवागारी को आचरण नियम अनुसार 1959 अनुसार जोटा की ओडिशा गवर्नमेंट सर्वेंट कंडक्ट रूल 1915 अनुसार आपण ऑलरेडी तीनटा पार्ट मु डिस्कशन करी करी आछि एडा हमर जो रूल नंबर 22 आरंभ करी कि हमर 31 पर्यंत जो भी रूल अछि ता विषय डिस्कशन करिवो एवं एडा आजि ए पार्ट रे शेष करिवो। तो आपण जो फास्ट जो तीनटा पार्ट जो मोर ऑलरेडी डिस्कशन हे जाइछि सेटा को निश्चित भाबरे देखंतु एवं एही समस्त नियम गुडा को मानि कि चलंतु एठी मु मेजर मेजर रूल्स भी एठी डिस्कशन करबी जोटा कि आपण माने आपण फुल वीडियो देखिले ही से सब दिन को बुझी पारिबे। ଆପଣ ଯଦି ଭିଡିଓକୁ ସ୍କିପ୍ କରି କରି ଦେଖିବେ ତାହେଲେ ଆପଣ ବହୁତ ଜିନିଷ ଏଥିରେ କି ମିସ୍ କରିବେ ତେଣୁ ଆପଣ ଭିଡିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଚାहे ଆପଣଙ୍କର ଯଦି ଆପଣଙ୍କୁ ସ୍ଲୋ ହେଇଯାଉଛି ତାହେଲେ ଆପଣ ପ୍ଲେବ୍ୟାକ୍ ସ୍ପିଡ୍ ବଢେଇକି ଦେଖନ୍ତୁ କିନ୍ତୁ ଆପଣ ଫୁଲ୍ ଭିଡିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ଏ ଭିଡିଓରେ କି ଜାଣିବା କେମିତି କଣ ଆପଣଙ୍କର କଣ୍ଡକ୍ଟ ରୁଲ୍ସ କଣ କଣ ରହିଛି ଆପଣଙ୍କର। ତ ଏଠି ରୁଲ୍ 20 କହୁଛି କି ଯେ ଇନସଲଭେନ୍ସି ଏଣ୍ଡ ଇନହେବିଚୁଆଲ ଇନଡେପ୍ଟନେସ୍ ଓକେ। ତ ଏଇଟା କି ଯୋଉଟା କହୁଛି କି ଯେ ଯଦି କୋଉ ଗଭର୍ନମେଣ୍ଟ ସର୍ଭେଣ୍ଟ ଏଥିରେ କି ତାଙ୍କର ନିଜର ପ୍ରାଇଭେଟ ଆଫେୟାର୍ସ ଯୋଉ ଅଛି ସେଇଟା ହେବିଚୁଆଲ ନ ହଉ ତାଙ୍କର ଯୋଉ ପାରଙ୍ଗମତା ଅଛି ୱାର୍କ ପ୍ରତି ୟା ଯୋଉ ଯୋଉଟା ମାନେ ତାଙ୍କର ଯୋଉ ଅକ୍ଷମତା ଏସବୁ ଜିନିଷ ଗୁଡାକ ଯେମିତି ସିଏ ମ୍ୟାନେଜ କରନ୍ତୁ ତାଙ୍କ ପ୍ରାଇଭେଟ ଆଫେୟାର୍ସ ଯଦି ଅଛି ଏସବୁ ହେବିଚୁଆଲ ୱେରେ କି ନ ଆସୁ ଏବଂ କିଛି ବି ୱାର୍କ କୁ ହେମ୍ପର ନ କରୁ ଯୋଉଟା କି ଅଫିସିଆଲ ୱାର୍କ କୁ ହେମ୍ପର ନ କରୁ ଓକେ। ତ ଏଇଟା ବି ଯୋଉଟା ବି ଯଦି ବି କିଛି ଲିଗାଲ ପ୍ରୋସିଜିଂ ଅଛି ତାଙ୍କର ଯୋଉଟା କି ଇନସଲଭେନ୍ସି କେସ ରେ କି ଅପାର କ୍ଷମତା କେସ ରେ କି ଅଛି ସେଇ ସବୁ ଜିନିଷ ତାଙ୍କୁ ଗଭର୍ଣମେଣ୍ଟ କୁ ଫୁଲ ଫ୍ୟାକ୍ଟ ହିସାବରେ କି ଗୋଟେ ରିପୋର୍ଟ ପ୍ରଦାନ କରିବା ଉଚିତ ଯୋଉଟା କି ଯଦି ଏମିତି କିଛି ରହିଛି ସେଇଟା କୁହେ ରୁଲ 20। ରୁଲ 20 ଏ ବି ଏଠି କହୁଛି କି ଯେ ଆରେଷ୍ଟ ଅଫ ଦ ଗଭର୍ନମେଣ୍ଟ ସର୍ଭେଣ୍ଟ ଏଇଟା ଗୋଟେ ବହୁତ ବଡ ଜିନିଷ ଯୋଉଟା କି ଆପଣ ମାନଙ୍କ ଜାଣିବା ଉଚିତ ତେଣୁ ଆରେଷ୍ଟ ଅଫ ଦ ଗଭର୍ନମେଣ୍ଟ ସର୍ଭେଣ୍ଟ ରେ ସେ ହଉଛି କଣ କି ଯେ ଯଦି ଆପଣ ମାନିନିଅନ୍ତୁ ଆରେଷ୍ଟ ହେଇଯାଇଛନ୍ତି ତ କିଛି ବି କ୍ରିମିନାଲ ପ୍ରୋସିଜିଂ ରେ ଆପଣ ଆରେଷ୍ଟ ହେଇଯାଉଛନ୍ତି ସଡନଲି ଯୋଉଟା କି ଆପଣଙ୍କର ଆପଏଣ୍ଟିଂ ଅଥରିଟି ୟା ଅଥରିଟି ଆପଣଙ୍କର ଯୋଉ ଆପଣ ରିପୋର୍ଟିଂ ଅଥରିଟି ଅଛନ୍ତି ସେମାନେ ଜାଣି ନାହାନ୍ତି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟିମେଟ କରିବା ଦରକାର। ଆଉ ଆପଣଙ୍କର ଯୋଉ ଫ୍ୟାକ୍ଟ କୋଉ ଫ୍ୟାକ୍ଟ ନେଇକି ଆପଣଙ୍କୁ ଆରେଷ୍ଟ ର କଜ ବନିଛି ଯୋଉଟା କି ଇମିଡିଏଟଲି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ପଡିଲା ସେଇଟା ଆପଣ ସାଙ୍ଗେ ସାଙ୍ଗେ ଆପଣ ଆପଏଣ୍ଟିଂ ଅଥରିଟି କୁ ବି ଆପଣ ଇଣ୍ଟିମେଟ କରିଦେବେ ଏବଂ ଅଥରିଟି ଯିଏକି ଆପଣ ରିପୋର୍ଟିଂ ଅଥରିଟି ଅଛନ୍ତି ଯୋଉଠି କି ଇମିଡିଏଟ ବସ୍ ଅଛନ୍ତି ତାଙ୍କୁ ବି ଆପଣ ଇଣ୍ଟିମେଟ କରିବା ଦରକାର ତା ଫଳରେ କି ସେମାନେ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ ହେଇପାରେ ୟା ଫିର ଆପଣଙ୍କର ଯୋଉ ରହିଛି ଆପଣ ସର୍ଭିସ ଉପରେ କିଛି ଆଞ୍ଚ ନ ଆସୁ ପାଇଁ କି ଆପଣ ଏସବୁ ଜିନିଷ ଫାଷ୍ଟ ଇଣ୍ଟିମେଟ ଆପଣଙ୍କର କରିବା ନିହାତି ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଇନଫର୍ମେସନ ଅଛି ଏଠି ମୁଭେବୁଲ ଇମୁଭେବୁଲ ଏଣ୍ଡ ଭ୍ୟାଲୁଏବଲ ପ୍ରପର୍ଟି ଯୋଉଟା କି ରୁଲ 21 ହିସାବରେ ଆସୁଛି ଯୋଉ ରୁଲ 21 ପ୍ରୋଭାଇଡ କରୁଛି କି କେହି ବି ଗଭର୍ନମେଣ୍ଟ ସର୍ଭେଣ୍ଟ ତାଙ୍କର ବିନା ନଲେଜ ରେ କି କିଛି ବି ଜିନିଷରେ କି ଯୋଉଠି କି କିଛି ଜିନିଷକୁ ଇମୁଭେବୁଲ ପ୍ରପର୍ଟି କୁ ଡିସପୋଜ କିମ୍ବା ଏକ୍ୱାର କରିପାରିବେ ନାହିଁ ଯେମିତିକା ଲିଜ ଥ୍ରୋରୁ ହେଇପାରେ କିମ୍ବା ମର୍ଟଗେଜ ହଉ କିମ୍ବା ପରଚେଜ ହଉ ଗିଫ୍ଟ ହଉ ଏ ସବୁ ଜିନିଷରେ କି ତାଙ୍କ ନିଜ ନାଁରେ କିମ୍ବା ତାଙ୍କର ଫ୍ୟାମିଲିର କୋଉ ବି ମେମ୍ବର ନାଁରେ କି ସେ କରିପାରିବେ ନାହିଁ କିମ୍ବା ବେନାମୀଦାର ନାମରେ ବି ନୁହେଁ ଓକେ। କୋଉ ବି ନେମ ରେ କି ସେ କରିପାରିବେ ନାହିଁ ତାଙ୍କର ଯୋଉଠି ବି କିଛି ବି ଟ୍ରାନଜାକ୍ସନ ଏମିତି ଜଣାଗଲା ଆମକୁ ତାହେଲେ ଯୋଉ ରେଗୁଲାର କିମ୍ବା ରେପୁଟେଡ ଡିଲର ହିସାବରେ କି ତ ସେମାନେ ପ୍ରିଭିୟସ ସାଂସନ ହେଇଥିବା ଦରକାର ଅଥରିଟିର କି ଓକେ। ଗଭର୍ନମେଣ୍ଟ ଏଥିରେ କିଛି ସବ ରୁଲ ବି ନେଇକି ଆସିଛନ୍ତି ସବ ରୁଲ 3 ଅନୁସାରେ ଯୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ ସିଏ ତାଙ୍କର ଯୋଉ ଟ୍ରାନଜାକ୍ସନ ରହିଛି ଯୋଉଟା କି ମୁଭେବୁଲ ପ୍ରପର୍ଟିରେ ଯଦି କିଛି କିଣୁଛନ୍ତି ତାହେଲେ ସେଥିରେ କି ଯୋଉ 2 months ର ବେସିକ ପେ ଅଛି ନା ତ ଯୋଉ ଟ୍ରାନଜାକ୍ସନ ବି କରୁଛନ୍ତି ମୁଭେବୁଲ ପ୍ରପର୍ଟି ଉପରେ କି ସେ ଟ୍ରାନଜାକ୍ସନ ଟା 2 months ର ବେସିକ ପେ ର ଉପରକୁ ଭ୍ୟାଲୁ ଟା ହେଇନଥିବା ଦରକାର ଓକେ। ଯଦି ବି କିଛି ସେମିତି କିଛି ଯଦି ଟ୍ରାନଜାକ୍ସନ କରିବାର ବି ଅଛି ତାହେଲେ ସେଇଟା ପ୍ରେସକ୍ରାଇବ ଅଥରିଟିଙ୍କୁ ସିଏ ଇଣ୍ଟିମେଟ କରିବା ଦରକାର କିମ୍ବା ଗୋଟେ ରେପୁଟେଡ ଡିଲର ଥ୍ରୋରୁ କି କିଣିବା ଦରକାର କିମ୍ବା ଏଜେଣ୍ଟ ଯୋଉଠି କି ତାଙ୍କୁ ପ୍ରିଭିୟସ ସାଂସନ ହେଇଥିବା ଦରକାର ଗଭର୍ନମେଣ୍ଟ ସାଥିରେ କି ଯଦି ସେମିତି କିଛି ତାଙ୍କର ଦରକାର ଅଛି କିଣିବା ପାଇଁ। ପ୍ରପର୍ଟି ଷ୍ଟେଟମେଣ୍ଟ ଯୋଉଟା କି ରହିଛି ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା କି ରୁଲ 21 ରେ କି କହୁଛି ଯୋଉଠି କି ଆପଣ ମୁଭେବୁଲ ଇମୁଭେବୁଲ ବହୁତ ସାରା ପ୍ରପର୍ଟିଜ ଉପରେ କି ଆପଣଙ୍କର ହେଇପାରିବ। ସେ କହୁଛି କି ଯେ ଯୋଉ ସବମିଶନ ଅଫ ପ୍ରପର୍ଟି ଷ୍ଟେଟମେଣ୍ଟ ହଉଛି ସେଗୁଟା ମ୍ୟାଣ୍ଡେଟୋରୀ ଅଛି ଆପଣଙ୍କର ଗୋଟେ ଫର୍ମାଟ ଅଛି ସେ ଫର୍ମାଟ ରେ ଆପଣ ସବମିଶନ କରିବା ପାଇଁ ପଡିବ ଯୋଉଟା କି ବିଫୋର ଏଣ୍ଡ ଅଫ ଜୁଲାଇ ପର ଇୟର ଆପଣଙ୍କୁ ଜୁଲାଇ ପୂର୍ବରୁ କି ଏଣ୍ଡ ଅଫ ଜୁଲାଇରେ କି ଆପଣଙ୍କୁ ସବମିଶନ କରିବା ପାଇଁ ପଡିବ। ଯୋଉ ପିରିୟଡ ଟା ହଉଛି ସେଟା ଆପଣଙ୍କ 31 ମାର୍ଚ୍ଚ ଇୟର ରେ କି ଯୋଉଟା ଖତମ ଶେଷ ହଉଛି ସେଇଟା ହିଁ
ଆପଣଙ୍କୁ କରିବା ପାଇଁ ପଡିବ। ତ ଯୋଉମାନେ ନ୍ୟୁଲି ଆପଏଣ୍ଟେଡ୍ ଗଭର୍ନମେଣ୍ଟ ସର୍ଭାଣ୍ଟ ଅଛନ୍ତି ସେମାନେ ଡିକ୍ଲାର ଏସେଟ୍ କରିବା ଦରକାର ଯୋଉଠିକି ଆପଣ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଯୋଉ ରହିଛି ତାର 3 ମାସ ପୂର୍ବରୁ 3 ମାସ ପରେ ହିଁ ଭିତରେ ହିଁ ଆପଣଙ୍କୁ ସେଥିରେ କି ଆପଣଙ୍କୁ ଏସେଟ୍ ଡିକ୍ଲାରେସନ କରିବା ଦରକାର। ଓକେ। କୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ ଯୋଉଠିକି ତାଙ୍କର ମ୍ୟାରେଜ ହଉଛି ଧରାଯାଉ ମ୍ୟାରେଜ ହେଲା ପରେ ସେମାନେ ତାଙ୍କର ଟ୍ରୁ ଆଣ୍ଡ କମ୍ପ୍ଲିଟ ଡିକ୍ଲାରେସନ ଅଫ ଏସେଟ୍ ଗୋଟେ ଦବା ଦରକାର। କିଛି ଏସେଟ୍ ଚେଞ୍ଜେସ ହେଇଛି କି? ଯଦି ଚେଞ୍ଜେସ ହେଇଛି ତାହେଲେ ବି ଯଦି ନ ଚେଞ୍ଜେସ ହେଇଛି ତାହେଲେ ବି ୱିଦିନ 3 months ଅଫ ମ୍ୟାରେଜ ତାଙ୍କୁ ଗୋଟେ ଡିକ୍ଲାରେସନ ଦବା ଦରକାର ପ୍ରପର୍ଟି ଷ୍ଟେଟମେଣ୍ଟରେ କି ଓକେ। ଆଉ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି ସେଇଟା ଅବ୍ଲିଗେଟରୀ ଯୋଉଟା କମ୍ପଲସରୀ ଆପଣଙ୍କୁ ଦବା ପାଇଁ ହିଁ ପଡିବ। ଆଉ ଯଦି ଆପଣ ନଦେଲେ ଟାଇମରେ କି ତାହେଲେ ଆପଣଙ୍କୁ ସରକାରଙ୍କ ଦ୍ଵାରା ଡିସିପ୍ଲିନାରୀ ଆକ୍ସନ ବି ଆପଣଙ୍କ ଉପରେ ହେଇପାରେ। ଆଉ ଯଦି ଆପଣ କିଛି ଇନକମ୍ପ୍ଲିଟ ମିସଲିଡିଂ କିମ୍ବା ଫଲ୍ସ ଡିକ୍ଲାରେସନ ଦେଇଦେଲେ ସେଇଟା ବି ଆପଣଙ୍କର ମେଜର ପେନାଲ୍ଟି ହେଇପାରେ ସେ କେସେସରେ କି କିମ୍ବା ଆପଣଙ୍କ ଏଗନେଷ୍ଟରେ କିଛି ବି ଆକ୍ସନ ବି ନିଆଯାଇପାରେ। ଓକେ। କହୁଛି କି ଯେ ଯୋଉ ଭିଣ୍ଡିକେସନ ଅଫ ଆକ୍ଟସ ଆଣ୍ଡ କ୍ୟାରେକ୍ଟର ଅଫ ଗଭର୍ନମେଣ୍ଟ ସର୍ଭେଣ୍ଟ ଯୋଉଟା କି ଆପଣଙ୍କର ଯଦି କିଛି ଚରିତ୍ରର ପ୍ରମାଣ କିମ୍ବା ଆପଣଙ୍କର କୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ ଚରିତ୍ରର ପ୍ରମାଣ ଯୋଉଟା କି ଆପଣ ରୁଲ 22 ଅନୁସାରେ କହୁଛି କି କେହି ବି ଗଭର୍ନମେଣ୍ଟ ସର୍ଭେଣ୍ଟ ଗଭର୍ନମେଣ୍ଟ ର ବିନା ଇଣ୍ଟିମେସନ ରେ କି କେହି ବି କୋର୍ଟ ରେ କି କିମ୍ବା ପ୍ରେସ ରେ କି କାହା କୋଉ ଅଫିସିଆଲ ଏଗନେଷ୍ଟ ରେ କି ହଉ କିମ୍ବା କୋଉ ଅଫିସିଆଲ ଆକ୍ଟ ଏଗନେଷ୍ଟ ରେ ହଉ ସେ ସବୁ ଜିନିଷ କୋଉ ବି ଆଡଭାନ୍ସ କ୍ରିଟିସିଜିମ ହଉ କିମ୍ବା ଗୋଟେ ଡିଫାମେଟରୀ କ୍ୟାରେକ୍ଟର ମାନେ କାହାର ଇମେଜ କୁ ବଦନାମ କରିବା ହଉ କୋଉ ଗଭର୍ନମେଣ୍ଟ ସର୍ଭେଣ୍ଟ ର ସେ ସବୁ ଜିନିଷ ସେ କରିପାରିବେ ନାହିଁ। ସେଇଟା ତାଙ୍କୁ ରୁଲ 22 ଅନୁସାରେ ତାଙ୍କୁ ସେଇଟା ରୁକାବଟ ବନଉଛି ଯୋଉଟା କି ଆପଣ ସେଟା କରିପାରିବେ ନାହିଁ ବୋଲିକା। ଦେଖନ୍ତୁ ବହୁତ ଜାଗାରେ କଣ ହୁଏ କି ଯୋଉମାନେ କି ଗଭର୍ନମେଣ୍ଟ କିଛି ବି ପ୍ରମୋସନ ପାଇବା ପାଇଁ ହଉ କିମ୍ବା ପେ ଅପଗ୍ରେଡେସନ ପାଇଁ ବହୁତ ଜାଗାରେ କି ଇନଫ୍ଲୁଏନ୍ସ କରନ୍ତି ପଲିଟିକାଲ ପ୍ରେସର ଡାଲନ୍ତି କୋଉ ଗଭର୍ନମେଣ୍ଟ ତାଙ୍କର ଅଥରିଟି ଉପରେ କି ଏସବୁ ଜିନିଷ କରନ୍ତି। ତ ସେଇଥିରେ ଗଭର୍ନମେଣ୍ଟ ଗୋଟେ ରୁଲ ନିକାଲିଛନ୍ତି ଯୋଉଟା କି ରୁଲ 23 କହୁଛି। ସେଟା କହୁଛି ଯେ କାନଭାସିଂ ଅଫ ନନ୍ ଅଫିସିଆଲ ଆଣ୍ଡ ଅଦର ଆଉଟସାଇଡ ଇନଫ୍ଲୁଏନ୍ସ। ଓକେ। ସେଥିରେ କହୁଛନ୍ତି କୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ କିଛି ବି ଆଟେମ୍ପ୍ଟ ଏମିତି ନେବେନି ଯୋଉଥିରେ କି ଇନଫ୍ଲୁଏନ୍ସ କରିବ ସେଟା ହେଇପାରେ ଅଫିସିଆଲ ହେଇପାରେ କିମ୍ବା ନନ୍ ଅଫିସିଆଲ ହେଇପାରେ ଯୋଉଥିରେ କି କୋଉ ବି ଅଥରିଟି ଉପରେ କି ଓକେ କି କିଛି ବି ତାଙ୍କର ଇଣ୍ଟରେଷ୍ଟ ଉପରେ କି ଯେମିତି ହେଲା ଆପଣଙ୍କର ପର୍ଟେନିଂ ଟୁ ଆପଏଣ୍ଟମେଣ୍ଟ କିଛି ହେଲା ଗଭର୍ନମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ମାନି ନିଅନ୍ତୁ ଆପଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି ତ ଆପଣଙ୍କର ଆପଏଣ୍ଟମେଣ୍ଟ ରେଗୁଲାର ହଉ ବୋଲିକା ସେ ସବୁ ଜିନିଷ ହେଇକି ନେଇକି ହେଇପାରେ କିମ୍ବା ଆପଣଙ୍କ ପ୍ରମୋସନ ହେଇକି ହେଇପାରେ କିମ୍ବା କୋଉ ବି ଅଦର ସର୍ଭିସ କଣ୍ଡିସନ ଉପରେ କି କିମ୍ବା ପେ ଷ୍ଟ୍ରକ୍ଚର ନେଇକି ହଉ କିମ୍ବା ପେ ଅପଗ୍ରେଡେସନ ନେଇକି ହଉ ଏସବୁ କିଛି ବି ଜିନିଷ ଉପରେ କି ଆପଣଙ୍କର ୟା ତ ଏକ୍ସଟର୍ନାଲ ୟା ତ ଇଣ୍ଟରନାଲ ଇନଫ୍ଲୁଏନ୍ସ ନ କରୁଥିବା ଦରକାର। ବାଇଗମସ୍ ମ୍ୟାରେଜ ଓକେ ବାଇଗମସ୍ ମ୍ୟାରେଜ କଣ ଆପଣ ମାନେ ଭଲସେ ଜାଣିଛନ୍ତି ଯୋଉଟା କି ରୁଲ 24 ଅନୁସାରେ ଆସୁଛି ଯଦି ଆପଣ କିଛି କୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ ସିଏ କଣ୍ଟ୍ରାକ୍ଟ ମ୍ୟାରେଜ ରେ କି ପଶି ପାରିବେ ନାହିଁ ଯଦି ତାଙ୍କର ଅଲରେଡି ସ୍ପାଉସ ଅଲରେଡି ଅଛନ୍ତି ଯିଏ କି ସ୍ପାଉସ ଅଲରେଡି ସେ କିଛି ବି ଏମିତି ଡିଭୋର୍ସ ଟାଇପ ର କିଛି ବି ଜିନିଷ ନେଇନାହାନ୍ତି କିମ୍ବା କୋଉ ବି ଗଭର୍ନମେଣ୍ଟ ସର୍ଭେଣ୍ଟ କିଛି ବି କଣ୍ଟ୍ରାକ୍ଟ ହଉ କିମ୍ବା ଗୋଟେ ମ୍ୟାରେଜ ରେ କି କୋଉ ପର୍ସନ ସାଥିରେ ବି କିଛି ବି କଣ୍ଟ୍ରାକ୍ଟ ମ୍ୟାରେଜ କରିପାରିବେ ନାହିଁ କିମ୍ବା ନର୍ମାଲ ମ୍ୟାରେଜ ବି କରିପାରିବେ ନାହିଁ। ଆଉ ସେଠି ଯଦି ଗଭର୍ନମେଣ୍ଟ ସିଏ ମ୍ୟାରେଜ କରୁଛନ୍ତି ତାହେଲେ ଗଭର୍ନମେଣ୍ଟ ଠାରୁ କି ସିଏ ଗୋଟେ ଗଭର୍ନମେଣ୍ଟ କୁ ଇଣ୍ଟିମେସନ ଦବା ଦରକାର ଏବଂ ଯୋଉ କ୍ଲଜ 1 and 2 ଅଛି ଯୋଉଟା କି ଆପଣ ସେ ମ୍ୟାରେଜ ଆଡମିସେବଲ ୟା ପରମିସେବଲ ଯୋଉଟା କି ଆପଣ ପର୍ସନାଲ ଲ ଉପରେ ହିସାବରେ କି ଏପ୍ଲିକେବଲ ହଉଛି ଯୋଉଟା କି ଆପଣ ଅଦର ପାର୍ଟି ଟୁ ଦ ମ୍ୟାରେଜ ଯୋଉଟା କି ଆପଣଙ୍କର ଆପଣଙ୍କ ୱାଇଫ ର ପାର୍ଟି ଏବଂ ଆପଣଙ୍କର ପାର୍ଟି ଯୋଉମାନେ କି ସେମାନେ ଯଦି ସହମତ ଅଛନ୍ତି ଏ ଜିନିଷ ଉପରେ କି ତାହେଲେ ଯାଇକି ମ୍ୟାରେଜ ହେଇପାରିବ। ଏବଂ ଯଦି ବି କିଛି ଗ୍ରାଉଣ୍ଡ ରେ କି ଏସବୁ ଗ୍ରାଉଣ୍ଡ ରେ କି ଯଦି ମାନେ ହେଇପାରୁଥିବ ଏ ଜିନିଷ ୟା ଆପଣ ମାନେ ସବୁ ସହମତ ଥିବେ ସମସ୍ତେ ମାନେ ତାଙ୍କର ଦି ପାର୍ଟି ଭିତରେ କି ତାହେଲେ ଏ ଜିନିଷ ପସିବଲ। ତ ବହୁତ ଜଣ ଦେଖିଥିବେ କିଛି ଯୋଉମାନେ କି ଯୋଉ ଷ୍ଟେଟ ଗଭର୍ଣମେଣ୍ଟ ଏମ୍ପ୍ଲୟିଜ ଯୋଉମାନେ ବି ଅଛନ୍ତି ୟା ଅଫିସର ଯୋଉମାନେ ଅଛନ୍ତି ସେମାନେ ଡ୍ରିଙ୍କ କରିକି ବହୁତ ଟାଇମ ରେ ଅଫିସ କୁ ଆସିଥାନ୍ତି ସେ ତ ସେଇଟାର ଗୋଟେ ରୁଲ 24A କହୁଛି ଯେ କୋଉ ବି ଗଭର୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ ଯିଏ କି ଷ୍ଟ୍ରିକ୍ଟଲି ଆବାଇଡ ବାଇ ଦ ଏନି ଲ ଓକେ ରିଟର୍ନିଂ ଟୁ ଯୋଉଟା କି ଯୋଉମାନେ କି ଇଣ୍ଟକ୍ସିକେଟିଂ ଡ୍ରିଙ୍କସ କରିକି ଆସନ୍ତି ୟା ଡ୍ରଗ୍ସ ଫୋର୍ସଫୁଲି ୟା କିଛି ବି ଏରିଆରେ କି ଡ୍ରଗ୍ସ ନେଇକି ଆସିଥାନ୍ତି ଅଫିସ କୁ ତ ଏସବୁ ଜିନିଷ ଉପରେ କି ଯଦି ବି କିଛି ଏମିତି ଜିନିଷ ଆସିଲା କି ଡ୍ରଗ୍ସ କି ଡ୍ରିଙ୍କସ କଥା ଆସିଲା ତାହେଲେ ଆପଣ ଏଜ ଏ ଗଭର୍ନମେଣ୍ଟ ସର୍ଭେଣ୍ଟ ଆପଣଙ୍କୁ ଦବା ଉଚିତ ନୁହଁ। ବିଶେଷ କରି ଆପଣଙ୍କ ଡ୍ୟୁଟି ଭିତରେ ଡ୍ୟୁଟି ପରେ ଆପଣଙ୍କୁ ଏ ଜିନିଷ ଉପରେ କି କିଛି ବି ବାର ନାହିଁ ଏବଂ ଆପଣଙ୍କର ଯୋଉ ବି ଆପଣଙ୍କର ଡ୍ୟୁଟିଜ ଅଛି ୟା ରେସପନସିବିଲିଟିଜ ଅଛି ସେଇ ଟାଇମ ରେ କି ସେ ସବୁ ଜିନିଷ ଏଫେକ୍ଟ ନ ହେଇଥିବା ଦରକାର ଆପଣ ଯଦି ଡ୍ରିଙ୍କସ କରିକି ଆସିଛନ୍ତି ୟା ଡ୍ରିଙ୍କସ ଆପଣଙ୍କ ଡ୍ରିଙ୍କସ ଯୋଉ କରିକି ନେଇଛନ୍ତି ୟା ଡ୍ରଗ୍ସ କରି ନେଇଛନ୍ତି ତାହେଲେ ଆପଣ ଏସବୁ ଜିନିଷ ଆପଣଙ୍କୁ ଶୋ ନ କରିଥିବା ଦରକାର। ଏବଂ ଯଦି ଆପଣ ରିଫ୍ରେନ୍ ଏସବୁ ଜିନିଷରୁ କି ଫାଷ୍ଟ ପବ୍ଲିକ ପ୍ଲେସ ରୁ କି ଆପଣ ବାହାରିକି ଏସବୁ ଜିନିଷ କରିବା ଦରକାର ଆପଣ ଯୋଉ ବି କନଜ୍ୟୁମ କରୁଛନ୍ତି କିମ୍ବା ଆପଣ ପବ୍ଲିକ ପ୍ଲେସ ରେ ଆପଣ ଏପିଅର ହବା କଥା ନୁହଁ ଏସବୁ ଜିନିଷରେ କି ଓକେ। ଆଉ ଆପଣ କିଛି ବି ଏଇ ଯୋଉ ଡ୍ରିଙ୍କସ ନଉଛନ୍ତି ୟା ଡ୍ରଗ୍ସ ନଉଛନ୍ତି ଯୋଉଟା କି ଏକ୍ସେସ ନ ନବା ଦରକାର ଯୋଉଟା କି
ଆପଣ ପବ୍ଲିକ ପ୍ଲେସ ରେ କି ହ୍ୟାମ୍ପର କରିବେ ୟା ପବ୍ଲିକ ଡ୍ୟୁଟିଜ କୁ ଏଠି କୁହାଯାଉଛି କି ଯୋଉଟା କି ଇମ୍ପୋର୍ଟାଣ୍ଟ ବହୁତ ଜଣଙ୍କ ମନରେ କ୍ୱେଶ୍ଚନ ଥାଏ ନେଇକି କି ଏମ୍ପ୍ଲୟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉଟସାଇଡ ଇଜ ନର୍ମାଲ ଡ୍ୟୁଟିଜ ତାର ଡ୍ୟୁଟି ସରିଲା ପରେ ସିଏ ଆଉଟସାଇଡ ଡ୍ୟୁଟି କରିପାରିବ କି ନାହିଁ ଯୋଉଟା କି ରୁଲ 25 ଅନ୍ତର୍ଗତ ଯୋଉଟା କି କୁହାଯାଇଛି ତ ସେଥିରେ ସେ କହୁଛନ୍ତି କି ଯେ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉମାନେ କି ହୋଲ ଟାଇମ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଠୁ ପଇସା ନେଇକି ତାଙ୍କର ୱାର୍କ ପାଇଁ କି ଡିସ୍ପୋଜ କରୁଛନ୍ତି ଯିଏ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ସବୁ ଯେକୌଣସି ଜିନିଷରେ କି ତାଙ୍କୁ ଟଙ୍କା ପଡିପାରେ କିମ୍ବା ତାଙ୍କ ଯୋଉ ପଇସା ଦିଆହଉଛି ସେଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ କି ଦିନ ଯାକର ପଇସା ଦିଆହଉଛି ତ ସେଥିରେ କି କେବେ ବି କିଛି ବି ଏମର୍ଜେନ୍ସି ପଡିପାରେ ୟା ଗଭର୍ଣ୍ଣମେଣ୍ଟ କେବେ କେତେବେଳେ ବି ତାଙ୍କୁ ଡ୍ୟୁଟି ପାଇଁ କି ଡାକିପାରେ ତ ଏସବୁ ଜିନିଷରେ କି ଏଇ ସବୁ ଏମ୍ପ୍ଲୟମେଣ୍ଟ ଏଇଟା ଯୋଉ ଆପଣଙ୍କ ଅନରାରୀ ହଉଛି କିମ୍ବା ପେଡ୍ ଏମ୍ପ୍ଲୟମେଣ୍ଟ ହଉଛି ଏସବୁ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ୟା କିଛି ବି ପବ୍ଲିକ ୟା ପ୍ରାଇଭେଟ ବଡିରୁ ବି ଯଦି ହଉଛି ତାହେଲେ ସେଥିରେ କି ଯଦି କିଛି ଆପଣ ନଉଛନ୍ତି ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ର ବିନା ଯଦି ଆପଣ କିଛି ନଉଛନ୍ତି ତାହେଲେ ସେଥିରେ କି ଆପଣ ନିଜେ ହିଁ ରେସ୍ପନ୍ସିବୁଲ ରହିବେ ଓକେ ଯଦି ବି ଆପଣ କିଛି ଏମ୍ପ୍ଲୟମେଣ୍ଟ ଆଉଟସାଇଡ ନର୍ମାଲ ଡ୍ୟୁଟିରୁ କି ଆଉଟସାଇଡ କରୁଛନ୍ତି ତାହେଲେ ସେଥିରେ କି ଆପଣଙ୍କର ଆପଣ ହିଁ ସେସବୁ ପାଇଁ କି ରେସ୍ପନ୍ସିବୁଲ ରହିବେ ଗଭର୍ଣ୍ଣମେଣ୍ଟ ସେସବୁରେ କି କିଛି ବି ଇଣ୍ଟରଫେୟାର କରିବ ନାହିଁ କିନ୍ତୁ ଯଦି କିଛି ଖିଲାପ ଆସିଲା ଆପଣଙ୍କର ବିନା ଆପଣଙ୍କ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ଛାଡିକି ଆପଣ ନିଜର ଫାଇଦା ପାଇଁ କି ବେଶୀ ଚିନ୍ତା କଲେ ସେ କେସେସରେ କି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପେନାଲାଇଜ କରିବ ଓକେ ପ୍ରପର ୟୁଜ ଅଫ ଆମିନିଟିଜ ଓକେ ଯୋଉଟା କି ରୁଲ 26 ରେ କି କୁହାଯାଇଛି ବହୁତ ଜାଗାରେ କଣ ହୁଏ କି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ସ କୁ ୟା ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ଯୋଉଟା କି ଫ୍ୟାସିଲିଟି ଦିଆଯାଏ ବହୁତ ଜିନିଷରେ କି ଓକେ ମାନିନିଅନ୍ତୁ ଆପଣଙ୍କୁ କିଛି ଗେଷ୍ଟ ହାଉସ ଫ୍ୟାସିଲିଟି ଦିଆଯାଇଛି ତ ତାକୁ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମିସୟୁଜ କିମ୍ବା କେୟାରଫୁଲି ୟୁଜ କରିବା ଦରକାର ଓକେ ଯୋଉ ବି ଆମିନିଟିଜ ପ୍ରୋଭାଇଡ କରାଯାଇଛି ଗଭର୍ଣ୍ଣମେଣ୍ଟ ଟୁ ଫ୍ୟାସିଲିଟି ଯୋଉ ପବ୍ଲିକ ଡ୍ୟୁଟିଜ କୁ ଫ୍ୟାସିଲିଟେଟ କରିବା ପାଇଁ ଡିସଚାର୍ଜ ଅଫ ଦିସ୍ ଅଫିସ ପବ୍ଲିକ ଡ୍ୟୁଟିଜ ଯୋଉଟା କି ମୋଷ୍ଟଲି ଫରେଷ୍ଟ ବଗେରା କେସେସ ରେ କି ଫରେଷ୍ଟ ଗେଷ୍ଟ ହାଉସ ବଗେରା କେସେସ ରେ କି ହେଇଥାଏ ତ ସେସବୁ ଜିନିଷରେ କି ତାଙ୍କୁ ଯୋଉ ପ୍ରପର ୟୁଜ ଶିଖିବା ଦରକାର ଯୋଉଟା କି ପେମେଣ୍ଟ ଫର ପରଚେଜେସ୍ କଥା କୁହାହଉଛି ଯୋଉଟା କି ଏଇଟା ରୁଲ 27 ମାନେ ଗଭର୍ଣ୍ଣମେଣ୍ଟ ଏ ସବୁ ଜିନିଷ ଉପରେ ବି ଧ୍ୟାନ ଦେଇକି ଏ ରୁଲ କୁ ବନେଇଛନ୍ତି ଯୋଉଟା କି ବହୁତ ଜାଗାରେ କଣ ହୁଏ ମେନଲି ମୁଁ ଦେଖିଛି ୟା ଯୋଉଟା କି ଆମର ମୋର ଏଜୁମସନ ତ ମ୍ୟାଟର କରୁନି କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁସାରେ ଯୋଉଠି କି ବହୁତ ଜାଗାରେ କି କଣ ହୁଏ ନା ବହୁତ ଜଣ ଅଫିସର୍ସ ଅଛନ୍ତି ୟା ବହୁତ ଜଣ ଷ୍ଟାଫ୍ସ ଅଛନ୍ତି ଯୋଉମାନେ କି ହେଇପାରେ କି ଯେ କିଛି ବି ଧମକେଇକି ହଉ କିମ୍ବା ତାର ଫେଭର ନବା ପାଇଁ କି ହଉ ଏସବୁ ଜିନିଷରେ କି ସିଏ ତାଙ୍କର ଆକାଉଣ୍ଟ ରୁ କି ପରଚେଜ ମାନେ ଲାଇକ କିଛି ବି ଜିନିଷ ପରଚେଜ କରନ୍ତି କିମ୍ବା କିନ୍ତୁ ପେମେଣ୍ଟ କରନ୍ତିନି ତ ସେ ସବୁ କେସ ରେ କି ସିଏ ପେମେଣ୍ଟ କରିବା ଦରକାର ଫୁଲ ପେମେଣ୍ଟ ଯୋଉ ବି ଆପଣ ଆର୍ଟିକଲ ପରଚେଜ କରୁଛନ୍ତି ତ ସେଟା ଆପଣଙ୍କର ପରଚେଜ ରେ କି ଆପଣ ଟୁର ରେ ପରଚେଜ ହେଇପାରେ କିମ୍ବା କୋଉ ବି ଜିନିଷରେ ପରଚେଜ ହେଇପାରେ ଏସବୁ ଜିନିଷରେ କି ଜମା ବି ଫେଭର ନ ନେଇକି ପରଚେଜ କରିଥିବା ଦରକାର ଯଦି ଆପଣ ସେମିତି କିଛି କରୁନାହାନ୍ତି ତାହେଲେ ଆପଣଙ୍କର ଯୋଉ ଆପଣଙ୍କ ଉପରେ କି କିଛି ବି ଡିସିପ୍ଲିନାରୀ ଆକ୍ସନ ବି ହେଇପାରେ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ୱିଦାଉଟ୍ ପେମେଣ୍ଟରେ କି ସର୍ଭିସେସ୍ କୁ ୟୁଜ କରିବା କଥା ନୁହେଁ ଏଜ ପର ରୁଲ 28 ଓକେ ଯୋଉ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉଟା କି ଆପଣଙ୍କର ପ୍ରପର ୟା ଏଡିକୁଏଟ ପେମେଣ୍ଟ ରେ କି ଅନୁସାରେ ଯୋଉ କିଛି ବି ସର୍ଭିସ ଅଫ ଏଣ୍ଟରଟେନମେଣ୍ଟ କରିବା କଥା ନୁହେଁ ଯୋଉଟା କି ଆପଣଙ୍କ ମାନ୍ୟନ୍ତୁ ପନ୍ଥ ନିବାସ ହେଲା ଫର ଏକ୍ସାମ୍ପଲ ତ ଓଡିଶା ଗଭର୍ଣ୍ଣମେଣ୍ଟର ପନ୍ଥ ନିବାସ ବଗେରା ସେମାନେ ବହୁତ ସାରା ଜିନିଷରେ କି ସର୍ଭିସ ପ୍ରୋଭାଇଡ କରନ୍ତି ଆପଣ ଯଦି ଚିଲିକାକୁ ଯିବେ ୟା କୋଉଠିକି ଅଲଗା ଜାଗାକୁ ଯିବେ ସେ ସବୁ କେସରେ କି ଆପଣ ହାୟାର କରୁଛନ୍ତି କିମ୍ବା କିଛି ସର୍ଭିସେସ୍ ଆଭେଲ କରିବା ପାଇଁ ପ୍ରାଇସ୍ ପେ କରୁଛନ୍ତି ସେ ସବୁରେ କି ଆପଣଙ୍କ ପାର୍ସିଆଲ ପେମେଣ୍ଟ ୟା ୱିଦାଉଟ୍ ପେମେଣ୍ଟ ରେ ଆପଣ ସେ ସର୍ଭିସ କୁ ୟୁଜ କରିବା କଥା ନୁହେଁ ଯଦି ସେମିତି କରୁଛନ୍ତି ଆଉ ଯଦି କମ୍ପ୍ଲେନ ଆସିଲା ତାହେଲେ ଆପଣଙ୍କ ଏଗନେଷ୍ଟ ରେ କି ଡିସିପ୍ଲିନାରୀ ଆକ୍ସନ ଜରୁର ଲାଗୁ ହେବ ଯୋଉ ୟୁଜ ଅଫ କନଭିନିଏନ୍ସ ଅଛି ବିଲଙ୍ଗିଂ ଟୁ ଅଦର୍ସ ଯୋଉଟା କି ରୁଲ 29 ଅନୁସାରେ କୁହାଯାଇଛି ବହୁତ ଜାଗାରେ ଦେଖାଯାଉଥିବ ଆପଣଙ୍କୁ କି ବହୁତ ଜଣ ଲାଇକ ମାନି ନିଅନ୍ତୁ ଫର ଏକ୍ସାମ୍ପଲ ପେଟ୍ରୋଲ ପମ୍ପ ର ଓନର ୟା ପେଟ୍ରୋଲ ପମ୍ପ ର ଇଏ କୁ ଫେଭର କୁ ନବା ପାଇଁ କି ସେମାନେ କଣ କରନ୍ତି ବହୁତ ସାରା ଅଫିସର୍ସ ମାନଙ୍କୁ କଣ କରନ୍ତି କି ଲାଲଚ ଦିଅନ୍ତି ଯୋଉଟା କି ଲାଇକ କିଛି ବି ଆପଣଙ୍କୁ ଫେଭର କରିବା ପାଇଁ କି ସେମାନେ କଣ କରନ୍ତି କି ତାଙ୍କୁ ଗାଡି ପ୍ରୋଭାଇଡ କରନ୍ତି ୱିଥ ପେଟ୍ରୋଲ ଗାଡି ପ୍ରୋଭାଇଡ କରନ୍ତି ଯୋଉଟା କି ତାଙ୍କର ନିଜ କନଭିନିଏନ୍ସ ଛାଡିକି ସେମାନେ କୋଉ ବି ଅଦର୍ସ କନଭିନିଏନ୍ସ କୁ କରନ୍ତି ତ ସେ ସବୁ ଜିନିଷରୁ ବଞ୍ଚିବା ପାଇଁ ତ ଗଭର୍ଣ୍ଣମେଣ୍ଟ କଣ କହୁଛନ୍ତି କି ଯୋଉଠିକି ବି ଆପଣ ଯାଉଛନ୍ତି ତାହେଲେ ପବ୍ଲିକ ସର୍ଭିସ ଭେହିକଲ ୟୁଜ କରନ୍ତୁ ଏବଂ ସେଠି ପ୍ରପର ଫେୟାର ଯୋଉ ଅଲଗା କିଛି ଯଦି ନଉଛନ୍ତି ପ୍ରପର ଫେୟାର ପେଡ କରନ୍ତୁ ଏବଂ କିଛି ବି ଆପଣ କନଭିନିଏନ୍ସ ଯୋଉଟା କି ବିଲଙ୍ଗିଂ ଟୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉଟା କି ଆପଣଙ୍କର ସବଅର୍ଡିନେଟ ଯୋଉଟା କି ଆପଣ ଅଛନ୍ତି ୟା ଯଦି ଆପଣ କୋଉ ଅଫିସର୍ସ ରେ କି କାମ କରୁଛନ୍ତି ତାହେଲେ ସେଇଟା ଆପଣ ଯୋଉ ଇମିଡିଏଟ ବସ୍ ସେ ସବୁ ଜିନିଷକୁ ଯୋଉଠିକି ଆପଣ ଟ୍ରାଭେଲ କରୁଛନ୍ତି ସେ ସବୁର ଡାଟା ସେମାନେ ତାଙ୍କ ପାଖରେ ରହିବା ଦରକାର ଯଦି ଆପଣ ସେ ସବୁ ଜିନିଷରେ କି ମାନୁନାହାନ୍ତି ତାହେଲେ ଆପଣଙ୍କ ଉପରେ କି ପେନାଲାଇଜ ବି କରିପାରନ୍ତି ଏବଂ ଆପଣଙ୍କର ଜବ ଉପରେ ୟା ସର୍ଭିସ କଣ୍ଡିସନ ଉପରେ ବି ସର୍ଭିସ କଣ୍ଡିସନ ଆପଣଙ୍କ ଉପରେ ଲାଗୁ ହେଇପାରେ
ଯୋଉଟା କି ପରଚେଜ ର ସବଅର୍ଡିନେଟ୍ସ ଯୋଉଟା କି ରୁଲ 30 ଅନୁସାରେ ଆସୁଛି ଆପଣ ଯଦି କିଛି ପରଚେଜ କରୁଛନ୍ତି କିମ୍ବା ଆପଣଙ୍କର ୱାଇଫ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ର ଗୋଟେ ୱାଇଫ ମାଗିଲେ କିଛି ଜିନିଷ ୟା କିଣିବା ପାଇଁ କହିଲେ ଯୋଉଟା କି ମୋଷ୍ଟଲି ହୁଏ ଯେମିତି କି ହାବିଲଦାର ହେଲେ ହୋମଗାର୍ଡସ ହେଲେ ମେନଲି ଫର ଏକ୍ସାମ୍ପଲ ମୁଁ ଦଉଛି ଏଠି କାହାକୁ ମୁଁ ଇଣ୍ଡିକେଟ କରିକି କହୁନି ବାକି ବହୁତ ସାରା ଆପଣଙ୍କୁ ଅଫିସର୍ସ ମାନଙ୍କୁ ବହୁତ ସାରା ସର୍ଭେଣ୍ଟ ତାଙ୍କୁ ଆଟାଚ କରାହେଇଥାଏ ତ ସେ ସବୁ କେସରେ କି ଯେମିତି ଆପଣଙ୍କର ପରମିଟ କରାହଉଛି ୱାଇଫ ଯଦି କିଛି ମାଗିଲା ସେ ସବୁ କେସରେ କି ତାଙ୍କ ସବଅର୍ଡିନେଟ କୁ ପରଚେଜ କରିବା ପାଇଁ କି ପଠା ହଉଛି ସେ ସବୁ କେସ ଯଦି ଆପଣ ଏମିତି କିଛି କରୁଛନ୍ତି ଯୋଉଟା କି ଆପଣ କିଛି ଲୋକାଲି ପରଚେଜ କରିବା ପାଇଁ କିମ୍ବା ଆଉଟ ଅଫ ଷ୍ଟେସନ ପରଚେଜ କରିବା ପାଇଁ କି ଯୋଉଟା କି ଆପଣଙ୍କର ଅନ ବିହାଫ ଅଫ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ୟା ତାଙ୍କ ୱାଇଫ ଦ୍ଵାରା ଏସବୁ ଜିନିଷ କରାହଉଛି ତାହେଲେ ସେ ସବୁ କେସରେ କି ୱେଦର ଆଡଭାନ୍ସ ପେମେଣ୍ଟ ଦିଆହଉଛି କିମ୍ବା ନୁହଁ ସେ ସବୁ କେସରେ କି ଯୋଉ ଆପଣ କରୁଛନ୍ତି ତ ସେ ସବୁ ଆପଣ କରିବା କଥା ନୁହେଁ ଯୋଉଟା କି ଆପଣଙ୍କର ଆଇନ ଯୁକ୍ତ ଠିକ ନୁହେଁ ଏବଂ ଆପଣଙ୍କର ସର୍ଭିସ କଣ୍ଡିସନରେ ବି ସେଟା ହାର୍ମ କରିପାରେ କମ୍ୟୁନିକେସନ ଅଫ ରେସିଡେନ୍ସିଆଲ ଆଡ୍ରେସ ଯୋଉଟା କି ରୁଲ 30A ଅନୁସାରେ କହୁଛି ଯୋଉଟା କି କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଇଣ୍ଟିମେଟ କରିବେ ତାଙ୍କର ରେସିଡେନ୍ସିଆଲ କିମ୍ବା ପୋଷ୍ଟାଲ ଆଡ୍ରେସ ଏବଂ କିଛି ଯଦି ଚେଞ୍ଜେସ ହେଇଛି ତାହେଲେ ସେଇଟା ହେଡ ଅଫ ଅଫିସ କିମ୍ବା ଡିପାର୍ଟମେଣ୍ଟକୁ ଇଣ୍ଟିମେଟ କରିବେ ଯଦି ସିଏ ଡ୍ୟୁଟିରେ ରହିବେ କିମ୍ବା କୋଉ ବି ଆରେଞ୍ଜମେଣ୍ଟ ଏଡିକୁଏଟ ଆରେଞ୍ଜମେଣ୍ଟ ୟା ଫିର ଡ୍ୟୁଟିରେ ନାହାନ୍ତି ମାନ୍ୟନ୍ତୁ ତାହେଲେ ସିଏ ଏଡିକୁଏଟ ଆରେଞ୍ଜମେଣ୍ଟ କରିବେ ରିସିପ୍ଟ ଲେଟରକୁ ରିସିପ୍ଟ କରିବା ପାଇଁ କି ଓକେ ଯଦି ସେ ରେସିଡେନ୍ସିଆଲ ଆଡ୍ରେସରେ କି ଅଛନ୍ତି ଏବଂ ତାଙ୍କ absence ରେ କି ଯଦି ବି ନାହାନ୍ତି ଯଦି ଅଛନ୍ତି ତାହେଲେ ତ ସେ ରିସିଭ କରିବେ ହିଁ ଯଦି ନାହାନ୍ତି ମାନିନ୍ତୁ କୋଉ ବି ଲେଟର ପଠାଗଲା ସ୍ପେଶାଲ ମେସେଞ୍ଜର ୟା କିମ୍ବା ସର୍ଭିସ ଯୋଉଟା କି ଆପଣ ପୋଷ୍ଟାଲ କି ଗଲା ସେ ସବୁରେ କି ରେଜିଷ୍ଟର୍ଡ ପୋଷ୍ଟ ଦ୍ଵାରା ସେ ଲେଟରକୁ ପଠାଯାଏ ଆଉ ସେଥିରେ ଯଦି ଆପଣଙ୍କ ଲେଟର ରିଟର୍ନ ହେଲା ପୋଷ୍ଟାଲ ରିମାର୍କସ ଦେଇକି କିମ୍ବା ମାନିନ୍ତୁ ସେ ଆଡ୍ରେସ ଯିଏ ଅଛନ୍ତି ସିଏ ରିସିଭ କରିବା ପାଇଁ ମନା କଲେ କିମ୍ବା ଆଡ୍ରେସ ନଟ୍ ଫାଉଣ୍ଡ ରହିଲା କିମ୍ବା ନଟ୍ ଆଭେଲେବୁଲ ରହିଲା କିମ୍ବା ଏମିତି କିଛି ଯୋଉଟା କି ଆମର ସେ ମନା କଲେ କୋଉ ବି ରିସିଭ ସେଣ୍ଡ ବାଇ ଦ ସ୍ପେଶାଲ ମ୍ୟାନେଜର ଏସବୁ ଜିନିଷରେ କି ଆପଣ ଯଦି ଏମିତି କିଛି ଜିନିଷ ଜଣା ପଡିଲା ତାହେଲେ ଆପଣ ସେଇ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିଛନ୍ତି ସେଟାକୁ ଗ୍ରସ୍ ମିସକଣ୍ଡକ୍ଟ ହିସାବରେ କି ତାକୁ ଗଣାଯିବ ମିସକଣ୍ଡକ୍ଟ ମିନ୍ସ ହଉଛି ଆପଣ ପେନାଲାଇଜ ୟା ଫିର ଆପଣଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଲାଗୁ ହେଇପାରେ एनगेजमेंट ऑफ चाइल्ड लेबर जोटा कि मोस्टली इंपोर्टेंट जोटा कि आपण रूल 30B कहूची जो कि जोडी भी आपण किछि काहाकू कामबाली हिसाब रे हो किमा फीमेल सर्वेंट हिसाब रे जोडी रखुचंती ताले आपण नॉट बिलो द 14 इयर्स ओके माइनर गर्ल्स को रखि परिबे नाही किमा माइनर बॉयज को रखि परिबे नाही एम्प्लॉय जदि आपण किछि घर काम करूचंती किमा को भी काम करूचंती ताले से सब जिंस रे कि आपनकू चाइल्ड लेबर को एनगेजमेंट न करिया ପାଇଁ କି ଆପଣଙ୍କୁ strictly prohibit କରିପାରିବେ ଯୋଉ ରିଲାକ୍ସେସନ ରହିଛି ରୁଲ 31 ଅନୁସାରେ ଯୋଉଟା କି ଗଭର୍ଣ୍ଣମେଣ୍ଟ ରିଲାକ୍ସ କରିପାରନ୍ତି କୋଉ ବି ପ୍ରୋଭିଜନ ଯୋଉଟା କି ଆପଣଙ୍କର ରେସ୍ପେକ୍ଟ ଅଫ ଦ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପର୍ଟିକୁଲାରଲି ପାର୍ଟ ଟାଇମ କିମ୍ବା କଣ୍ଟିଜେନ୍ସି ଯୋଉ ପେଡ କରାଯାଉଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୁ ଆଉ ସେଇଟା ଯଦି ଠିକ ଭାବରେ ଲାଗିଲା ତାହେଲେ ସେ ସବୁ କେସରେ କି କିମ୍ବା କିଛି ବି ଜିନିଷରେ କି ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ପାର୍ଟ କୁ ରିଲାକ୍ସ କରିପାରିବେ ଏଜ ପର ରୁଲ 31 ଇଣ୍ଟରପ୍ରିଟେସନ ଯୋଉଟା କି ଆପଣ ରୁଲ 32 ଅନୁସାରେ ଆସୁଛି ଯୋଉଟା କି ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଅଛି ଏଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିମ୍ବା କିଛି ବି ଇଣ୍ଟରପ୍ରିଟ ହଉଛି କୋଉ ବି ରୁଲ ରେ କି ତାହେଲେ ସେଥିରେ କି ଆପଣ ଗଭର୍ଣ୍ଣମେଣ୍ଟ କୁ ସିଧା ଆପଣଙ୍କୁ ରେଫର କରିବା ଦରକାର ଯୋଉଥିରେ କି ଯଦି ବି ଯାହା ବି ଗଭର୍ଣ୍ଣମେଣ୍ଟ ଡିସିସନ ନେବେ ସେଥିରେ କି ଯୋଉଟା ବି ଆପଣଙ୍କୁ ଏକ୍ସପ୍ଲେନ କରିବେ ସେଇଟା ହବ ତାଙ୍କର ଡିସିସନ ଯୋଉଟା କି ଫାଇନାଲ ଓକେ ଆପଣ ଆପଣଙ୍କ ଅନୁସାରେ ଇଣ୍ଟରପ୍ରିଟ କରିକି ରୁଲ କୁ ଜମା ମୋଡିବେନି ସେଥିରେ କି ଆପଣ ଯଦି ବି ଆପଣ ଡାଉଟ ଲାଗୁଛି ତାହେଲେ ସେଟା ଆପଣ ଗଭର୍ଣ୍ଣମେଣ୍ଟ ସାଥିରେ କନସଲ୍ଟ କରିବା ଦରକାର ଡେଲିଗେସନ ଅଫ ପାୱାର୍ସ ଯୋଉଟା କି ରୁଲ 33 ଅନୁସାରେ କୁହାହଉଛି ଯୋଉଟା କି ଆପଣଙ୍କ ଯଦି ଗଭର୍ଣ୍ଣମେଣ୍ଟ କିଛି ବି ସ୍ପେଶାଲ ଅର୍ଡର ଦେଲେ ୟା ସ୍ପେଶାଲ ଅର୍ଡର ଗୋଟେ ବାହାର କଲେ ଯେ କି ଯାହାକୁ ହେଡ ଅଫ ଡିପାର୍ଟମେଣ୍ଟ ବୋଲି ତାଙ୍କୁ ନମିନେଟ କଲେ ସିଏ ତାଙ୍କ ପାୱାର ହଉଛି ଅଣ୍ଡର ରୁଲ 21 ଓକେ ତ ସେ କଣ୍ଡିସନ ରେ କି ତାଙ୍କୁ କିଛି ବହୁତ ସାରା ପାୱାର ଦିଆଯାଇଛି ଯୋଉ କଣ୍ଡିସନ ରେ କି ସେ ପାୱାର କୁ ଏକ୍ସରସାଇଜ କରିକି ସିଏ ତାଙ୍କର ଯୋଉ ଅଥରିଟିଆନ ପାୱାର କିମ୍ବା ତାଙ୍କୁ ସବଅର୍ଡିନେଟ କୁ କେମିତି କାମ କରିବାର ଅଛି କଣ କରିବାର ଅଛି ସେ ସବୁ ଜିନିଷ ନେଇକି ତାଙ୍କୁ ପାୱାର ଦିଆଯାଇଛି ବହୁତ ସାରା କାମକୁ ରେଗୁଲେଟ କରିବା ପାଇଁ ତ ଏଇଟା ଯୋଉ ଲାଷ୍ଟ ରହିଲା ଆପଣଙ୍କ ରିପେଲ ଆଣ୍ଡ ସେଭିଙ୍ଗସ ଯୋଉଟା କି ଆପଣ ରୁଲ 33 ଅନୁସାରେ ଆସୁଛି ଯୋଉ କୋଉ ବି ରୁଲ୍ସ ଯୋଉଠି କି ଆପଣଙ୍କର ଇମିଡିଏଟଲି ଫୋର୍ସ କରାହଉଛି ଆପଣଙ୍କୁ ଯୋଉ ଆପଣଙ୍କର କିଛି ବି ରୁଲ୍ସ ର କମେନ୍ସମେଣ୍ଟ ପୂର୍ବରୁ ହିଁ ଆପଣଙ୍କୁ କୁହାହଉଛି କିମ୍ବା ଯୋଉଟା କି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୁ ଆପ୍ଲିକେବୁଲ ହଉଛି ଅଣ୍ଡର ଦ କଣ୍ଟ୍ରୋଲ ଅଫ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଓକେ ତ ସେ ସବୁକୁ ରିପେଲ ବି କରାଯାଇ ପାରିବ ଏବଂ ତାକୁ କଣ କରାଯାଇ ପାରିବ କି ଯୋଉଠି ବି ଆପଣ ଏକ୍ସନ ନିଆହେଇଛି ମାନିନିଅନ୍ତୁ କୋଉ ବି ରୁଲ ଅନୁସାରେ ସେ ରୁଲ କୁ ବି ରିପେଲ କରାଯାଇ ପାରିବ ଯଦି ବି କିଛି ଭାଇଲେସନ ହେଇଛି ସେଥିରେ ତା ଦ୍ଵାରା
ତ ସେ ତାକୁ ବି ତିଆରି ବି କରାଯାଇ ପାରିବ ରୁଲ୍ କୁ ମଝିରେ କି କିମ୍ବା ତାକୁ ବାପସ ବି ନିଆଯାଇ ପାରିବ। ଓକେ। ଯଦି ବି କିଛି ଆପଣଙ୍କର ପ୍ରୋଭିଜନ ରହିଛି ଏ ସବୁ ଜିନିଷ ଉପରେ କି ପ୍ରୋଭିଜନ ରହିଛି ଏଜ୍ ପର୍ ରୁଲ୍ 33 ଯୋଉଟା ଗଭର୍ଣ୍ଣମେଣ୍ଟଙ୍କ ହାତରେ କି ପାୱାର ଅଛି ଏସବୁ ଜିନିଷ ନେଇକି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ ବହୁତ ଇମ୍ପୋର୍ଟାଣ୍ଟ କାହିଁକି ନା ଆପଣ ଏମିତି ସବୁ ଭିଡିଓକୁ ଦେଖୁଥିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ଜରୁର କରନ୍ତୁ। କମେଣ୍ଟ ଯଦି ବି ଆପଣ ମୋର ଏଥିରେ କିଛି ଭୁଲ ଅଛି ତାହେଲେ ବି ଆପଣ କମେଣ୍ଟରେ କି କିମ୍ବା ସଜେସନ ବି ଦେଇପାରିବେ ସେଥିରେ କି